ଜୟ ଜଗନ୍ନାଥ ବନ୍ଧୁ। ବନ୍ଦ ହେବ ଏମ୍ଜିଏନ୍ଆର୍ଜିଏସ୍ ଯୋଜନା ଏବଂ ଆରମ୍ଭ ହେବ ବିକଶିତ ଭାରତ ଜି ରାମଜି ଯୋଜନା ଏବଂ 125 ଦିନ ଗ୍ରାମୀଣ ରୋଜଗାରର ନୂଆ ଗ୍ୟାରେଣ୍ଟି। ତ ଏହାରି ଉପରେ ଆମେ ଆଜିର ଭିଡ଼ିଓରେ ଆଉ କିଛି ବିଷୟବସ୍ତୁ ଆଲୋଚନା କରିବା, ଯାହାକି ସରକାରଙ୍କ ତରଫରୁ ବ୍ୟାପକ ଆୱାରନେସ୍ କରାଯାଉଛି। ବିକଶିତ ଭାରତ ଜି ରାମଜି ଯୋଜନା ଉପରେ ଲୋକମାନେ ଜନସାଧାରଣ ମାନେ କେମିତି ଅଧିକ ଜାଣିପାରିବେ, ଅଧିକ ଅବଗତ ହୋଇପାରିବେ, ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆୱାରନେସ୍ କରାଉଛେ। ତ ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ଜାଣିପାରିବେ। ଦେଖନ୍ତୁ, ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ନିମନ୍ତେ ଗ୍ୟାରେଣ୍ଟି 2025 ଜି ରାମଜି ଯୋଜନା ସର୍ଟରେ କୁହାଯାଉଛି। ଦେଖନ୍ତୁ, ଜି ରାମଜି ଅଧିନିୟମ 2025ରେ କ'ଣ ରହିଛି? ଏହା ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବଳିଷ୍ଠ ପଦକ୍ଷେପ, ଯାହା ଗ୍ରାମୀଣ ଭାରତରେ ସମୃଦ୍ଧି ଏବଂ ସାମାଜିକ କଲ୍ୟାଣର ନୂତନ ଦ୍ୱାର ଖୋଲିବ। ଏହା ସଶକ୍ତିକରଣ, ବିକାଶ, ଅଭିମୁଖୀକରଣ ଏବଂ ପରିପୂର୍ଣ୍ଣତାର ଦୃଢ଼ ସ୍ତମ୍ଭ ଭାବରେ ପର୍ଯ୍ୟବେସିତ ହେବ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? ଦେଖନ୍ତୁ, ଏହା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଅଧିନିୟମ ବା ଏମ୍ଜିଏନ୍ଆର୍ଜିଏସ୍ର ଏକ ବ୍ୟାପକ ବୈଧାନିକ ସଂସ୍କାର। ଶ୍ରମିକମାନଙ୍କ ପାଇଁ ନିଶ୍ଚିତ କର୍ମନିଯୁକ୍ତି ପ୍ରତିବର୍ଷ 100 ଦିନ ନୁହେଁ, ବରଂ ଏବେ 125 ଦିନ ମିଳିବ, ଯେଉଁଟାକି ଏମ୍ଜିଏନ୍ଆର୍ଜିଏସ୍ରେ 100 ଦିନ ମିଳୁଥିଲା। ଜି ରାମଜି ଯୋଜନାରେ 125 ଦିନ ମିଳିବ। ସଂସଦରୁ ପଞ୍ଚାୟତ ପର୍ଯ୍ୟନ୍ତ ପରିବ୍ୟାପ୍ତ ବିକଶିତ ଭାରତ ଜି ରାମଜି ତୃଣମୂଳ ସ୍ତରରେ ଦୃଶ୍ୟମାନ ପରିବର୍ତ୍ତନ ଆଣିବ। ଏଥିରେ 4ଟି କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ଯେପରିକି ଜଳ ସୁରକ୍ଷା, ଗ୍ରାମୀଣ ମୌଳିକ ଭିତ୍ତିଭୂମିର ବିକାଶ, ଜୀବିକାରେ ଉନ୍ନତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ। ଏହି 4ଟି କାଟାଗୋରୀରେ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରକଳ୍ପ ନିଆଯାଇ କାମ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମୀଣ ମୌଳିକ ଭିତ୍ତିଭୂମି ନିର୍ମାଣ ଦ୍ୱାରା ଆୟ ବୃଦ୍ଧି ପାଇବ ଏବଂ ସ୍ଥାୟୀ ବିକାଶ ସୁନିଶ୍ଚିତ ମଧ୍ୟ ହେବ। ତାପରେ ଦେଖନ୍ତୁ ବନ୍ଧୁ, ବିକଶିତ ଭାରତ ଜି ରାମଜି ଯୋଜନା ଉପରେ କିଛି ଏଠି ପ୍ରଶ୍ନ ଉତ୍ତର ରହିଛି। 100 ଦିନ ନୁହେଁ, ଏବେ 125 ଦିନର ଆଇନଗତ ଗ୍ୟାରେଣ୍ଟି। ପ୍ରତ୍ୟେକ ଗ୍ରାମୀଣ ପରିବାର ପ୍ରତିବର୍ଷ ଅତି କମ୍ରେ 125 ଦିନ ପାଇଁ ନିଶ୍ଚିତ କର୍ମ ନିଯୁକ୍ତି ପାଇବେ। ଅଧିକ ଧ୍ୟାନ ଦିଆଯାଉଥିବା କ୍ଷେତ୍ର ଯେମିତିକି ଜଳ ସୁରକ୍ଷା ଏବଂ ଏହି ସମ୍ବନ୍ଧିତ କାର୍ଯ୍ୟ, ଗ୍ରାମୀଣ ମୌଳିକ ଭିତ୍ତିଭୂମିର ସୁଦୃଢ଼ୀକରଣ, ଜୀବିକା ପ୍ରୋତ୍ସାହନ, ସଶକ୍ତ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଭଳି କାର୍ଯ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ କରାଯିବ। ତା ସହିତ ଗ୍ରାମ କୈନ୍ଦ୍ରିକ ଯୋଜନା ଯେମିତିକି ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ପିଏମ୍ ଗତିଶକ୍ତି ଅଧୀନରେ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ଗ୍ରାମସଭା ମାଧ୍ୟମରେ ପ୍ରସ୍ତୁତ କରାଯିବ। ଜାତୀୟ ଡିଜିଟାଲ ପ୍ଲାଟଫର୍ମ ଯେମିତିକି ସମସ୍ତ କାର୍ଯ୍ୟ ବିକଶିତ ଭାରତ ଜାତୀୟ ଗ୍ରାମୀଣ ଭିତ୍ତିଭୂମି ଟ୍ରାକିଂ ସିଷ୍ଟମ ମାଧ୍ୟମରେ ଡିଜିଟାଲ ମ୍ୟାପିଂ କରାଯିବ। ଜାତୀୟ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇ ରାଜ୍ୟ ସରକାର ବିହନ ବୁଣା ଏବଂ ଅମଳ ସମୟରେ ମୋଟ 60 ଦିନ ପାଇଁ କାମ ବିରତି କରିପାରିବେ, ଯାହାଦ୍ୱାରା କୃଷି କ୍ଷେତ୍ରରେ ଶ୍ରମିକ ଉପଲବ୍ଧତା ସୁନିଶ୍ଚିତ କରାଯିବ। ଦେଖନ୍ତୁ, କୃଷକମାନେ ଯେତେବେଳେ ସେମାନଙ୍କର କୃଷି କାର୍ଯ୍ୟ କରୁଛନ୍ତି, ବିହନ ବୁଣୁଛନ୍ତି ବା ଅମଳ କରୁଛନ୍ତି, ସେ ସମୟରେ 60 ଦିନ ପାଇଁ କାମ ବନ୍ଦ ରହିବ, ଯାହାଦ୍ୱାରା କୃଷକମାନଙ୍କର କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ ବା ଶ୍ରମିକମାନଙ୍କର ଅଭାବ ରହିବ ନାହିଁ। ତା ସହିତ ବେରୋଜଗାରୀ ଭତ୍ତା ମଧ୍ୟ ଦିଆଯିବ। ଯଦି ସମୟସୀମା ମଧ୍ୟରେ କାମ ଯୋଗାଇ ଦିଆଯାଏ ନାହିଁ, ତେବେ ବେରୋଜଗାରୀ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଦେଖନ୍ତୁ ବନ୍ଧୁ, ଯେତେବେଳେ ଶ୍ରମିକମାନେ ଜି ରାମଜି ଯୋଜନାରେ କାମ ମାଗିବେ, ସେମାନଙ୍କୁ ଯଦି ଠିକ୍ ସମୟରେ କାମ ନ ମିଳିବ, ତାହେଲେ ସରକାର ସେଥିପାଇଁ ବେରୋଜଗାରୀ ଭତ୍ତା ମଧ୍ୟ ଶ୍ରମିକମାନଙ୍କୁ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ କ'ଣ ଏଠି ଭୁଲ ରହିଛି, କ'ଣ ଠିକ୍ ରହିଛି, ଆମ ମନରେ କ'ଣ ସବୁ ଭୁଲ ଧାରଣା ରହିଛି ଜି ରାମଜି ଯୋଜନା ଉପରେ। ଦେଖନ୍ତୁ, ନିଯୁକ୍ତିର ଗ୍ୟାରେଣ୍ଟି ଦୁର୍ବଳ ହେଉଛି କି? ବିକଶିତ ଭାରତ ଜି ରାମଜି ଯୋଜନା ଆସିଲେ ଆମର ନିଯୁକ୍ତିର ଗ୍ୟାରେଣ୍ଟି ଦୁର୍ବଳ ହେଉଛି କି? ଠିକ୍ କ'ଣ ରହିଛି? ଏହା କ'ଣ ଠିକ୍? ଦେଖନ୍ତୁ, ନିଶ୍ଚିତ କର୍ମ ନିଯୁକ୍ତି ବୃଦ୍ଧି ପାଇଛି। ଏବେ 100 ଦିନ ନୁହେଁ, ବରଂ ବର୍ଷକୁ 125 ଦିନ। ଯଦି ସମୟସୀମା ମଧ୍ୟରେ କାମ ଯୋଗାଇ ଦିଆନଯାଏ, ତେବେ ବେରୋଜଗାରୀ ଭତ୍ତା ଦିଆଯିବ। ଦେଖନ୍ତୁ ବନ୍ଧୁ, ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ନିଯୁକ୍ତି ଗ୍ୟାରେଣ୍ଟି ଦୁର୍ବଳ ହୋଇଯାଉଛି, ଏହା ସମ୍ପୂର୍ଣ୍ଣ ଭୁଲ। ଆମକୁ 100 ଦିନ ପରିବର୍ତ୍ତେ 125 ଦିନର କାମ ମିଳିବ। ଯଦି ଆମେ କାମ ମାଗିଲେ କାମ ନ ମିଳୁଛି, ତାହେଲେ ଆମକୁ ସରକାର ବେରୋଜଗାରୀ ଭତ୍ତା ଯୋଗାଇ ଦେବେ।
125 ଦିନର ବୈଧାନିକ ନିଶ୍ଚିତ କର୍ମ ନିଯୁକ୍ତି ଆମକୁ ସରକାର ପ୍ରତି ଆର୍ଥିକ ବର୍ଷରେ ଦେବେ। ଯଦି ଆମକୁ କାମ ନ ମିଳୁଛି ତାହେଲେ ସରକାର ମଧ୍ୟ ଆମକୁ ବେରୋଜଗାରୀ ଭତ୍ତା ପ୍ରଦାନ କରିବେ। ଏହା ସହିତ ଏହି ଆଇନ ଦ୍ୱାରା ଠିକ୍ ସମୟରେ ମଜୁରୀ ମିଳିବ କି ନାହିଁ? ଦେଖନ୍ତୁ ବନ୍ଧୁ, ଏହି ଆଇନ ଅନୁଯାୟୀ କାମ ସମାପ୍ତ ହେବାର 15 ଦିନ ମଧ୍ୟରେ ମଜୁରୀ ପ୍ରଦାନର ବିଳମ୍ବ ପାଇଁ କ୍ଷତିପୂରଣ ପ୍ରଦାନ କରାଯିବ। ଦେଖନ୍ତୁ, VBG ରାମଜୀ ଯୋଜନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରିବେ ସେମାନଙ୍କୁ 15 ଦିନ ମଧ୍ୟରେ ସେମାନଙ୍କର ମଜୁରୀ ଟଙ୍କା ମିଳିବ। ଯଦି 15 ଦିନ ମଧ୍ୟରେ ସେମାନଙ୍କର ଟଙ୍କା ବା ମଜୁରୀ ନ ମିଳୁଛି ତାହେଲେ ସେମାନଙ୍କୁ ବିଳମ୍ବ କାରଣରୁ ମଜୁରୀ ପାଇଁ କ୍ଷତିପୂରଣ ମଧ୍ୟ ସରକାର ଦେବେ। ତ ନିଶ୍ଚିତ ଭାବରେ MGNR ଯୋଜନାରେ ଏମିତି କୌଣସି ପ୍ରାବଧାନ ନଥିଲା ଯେ 15 ଦିନ ଭିତରେ ଯଦି ଟଙ୍କା ନ ମିଳିବ କୌଣସି କ୍ଷତିପୂରଣ ମିଳିବ ଶ୍ରମିକମାନଙ୍କୁ, କିନ୍ତୁ ରାମଜୀ ଯୋଜନାରେ ଏହି ସୁବିଧା ଦିଆଯାଇଛି। ଯଦି 15 ଦିନ ମଧ୍ୟରେ ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ନ ମିଳିଲା ତାହେଲେ ସରକାର ସେଥିପାଇଁ କ୍ଷତିପୂରଣ ଦେବେ। ଏପଟେ କାମ ନ ମିଳିଲେ ଆପଣଙ୍କୁ ବେରୋଜଗାରୀ ଭତ୍ତା, ସେପଟେ ଯଦି ଟଙ୍କା 15 ଦିନ ମଧ୍ୟରେ ଆପଣଙ୍କର ମଜୁରୀ ଟଙ୍କା ଆପଣଙ୍କ ଖାତାକୁ ନ ଆସୁଛି ସେଥିପାଇଁ ମଧ୍ୟ କ୍ଷତିପୂରଣ। ତା ସହିତ ଦେଖନ୍ତୁ ବନ୍ଧୁ, ଗାଁ ସ୍ତରରେ ନିର୍ଣ୍ଣୟ ଗ୍ରହଣର କ୍ଷମତା ଦୁର୍ବଳ ହେଉଛି କି? ଗ୍ରାମ ପଞ୍ଚାୟତ ବା ଗାଁ ପ୍ରକଳ୍ପ ପାଇଁ ନିର୍ଣ୍ଣୟ ନେଇପାରିବ ନାହିଁ କି? ଦେଖନ୍ତୁ, ଗ୍ରାମ ସ୍ତରରେ ନିଷ୍ପତ୍ତି ଗ୍ରହଣ ଏହି ଯୋଜନାର ମୁଖ୍ୟ ମୂଳଦୁଆ। ସମସ୍ତ କାର୍ଯ୍ୟ ଗ୍ରାମସଭା ମାଧ୍ୟମରେ ପ୍ରସ୍ତୁତ ହେବ ଏବଂ ଅନୁମୋଦିତ କରାଯିବ। ଦେଖନ୍ତୁ, ଆମ ମନରେ ଦ୍ୱନ୍ଦ୍ୱ ରହିଛି ଯେ VBG ରାମଜୀ ଯୋଜନା ଆସିଲା ପରେ ଗ୍ରାମସଭା ଦ୍ୱାରା କୌଣସି କାର୍ଯ୍ୟ ନିର୍ଣ୍ଣୟ କରାଯିବ ନାହିଁ, ଯେ ଗ୍ରାମ ପଞ୍ଚାୟତ ସ୍ତରରେ କ'ଣ କାର୍ଯ୍ୟ ହେବ ତାହା ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ଣ୍ଣୟ କରାଯିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ। VBG ରାମଜୀ ଯୋଜନାରେ ମଧ୍ୟ MGNR ଯୋଜନା ପରି MGNRGS ଯୋଜନାରେ ଯେଭଳି ଭାବରେ ଗ୍ରାମସଭା ଦ୍ୱାରା ପ୍ରକଳ୍ପ ନିର୍ଣ୍ଣୟ କରାଯାଉଥିଲା, ପ୍ରକଳ୍ପ ସ୍ଥିର କରାଯାଉଥିଲା, ଗ୍ରାମସଭା ମାଧ୍ୟମରେ VBG ଯୋଜନାରେ ଯାହା ବି କାର୍ଯ୍ୟ କରାଯିବ, VBG ରାମଜୀ ଯୋଜନାରେ ଯାହା ବି ପ୍ରକଳ୍ପ କାର୍ଯ୍ୟ କରାଯିବ ଗ୍ରାମ ପଞ୍ଚାୟତ ସ୍ତରରେ ତା ଗ୍ରାମସଭା ସ୍ଥିର କରିବ। ଦେଖନ୍ତୁ, କେନ୍ଦ୍ର ସରକାର ନିଜର ଦାୟିତ୍ୱ ରାଜ୍ୟଗୁଡ଼ିକ ଉପରେ ଲଦି ଦେଉଛନ୍ତି, ଯେଉଁଟାକି ଆମର ଆପଣମାନେ ଜାଣିଥିବେ VBG ରାମଜୀ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ଦେବେ ଏବଂ ରାଜ୍ୟ ସରକାର 40% ଅର୍ଥ ଦେବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ କେନ୍ଦ୍ର ସରକାର ଲଦି ଦେଲେ କି? ଦେଖନ୍ତୁ, ପାଣ୍ଠି ଯୋଗାଇବାର ଦାୟିତ୍ୱ ଏବେ ବି କେନ୍ଦ୍ର ସରକାରଙ୍କ ଉପରେ ରହିଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସହଯୋଗୀ ସଂଘୀୟ ବ୍ୟବସ୍ଥା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଢାଞ୍ଚାକୁ ସୁଦୃଢ଼ କରିବା। ସରକାରଙ୍କର କହିବା ମୁତାବକ ଯଦି ରାଜ୍ୟ ସରକାର ଏଥିପାଇଁ ଅର୍ଥ ଦେବେ ତାହେଲେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ବଢ଼ିବ, ସ୍ୱଚ୍ଛତା କାମରେ ଆସିବ, ଉତ୍ତରଦାୟିତ୍ୱ ବଢ଼ିବ, ଯାହାଦ୍ୱାରା ପ୍ରକଳ୍ପଟି ଗ୍ରାମ ପଞ୍ଚାୟତ ସ୍ତରରେ ଠିକ୍ ଭାବରେ ଚାଲିପାରିବ। ତା ସହିତ ଶ୍ରମିକମାନେ 60 ଦିନ ପାଇଁ ବିନା କାମରେ ରହିବେ କେମିତି କ'ଣ କରିବେ? ଦେଖନ୍ତୁ, ଚାଷ ଋତୁରେ ରାଜ୍ୟଗୁଡ଼ିକ କେବଳ ମୋଟ 60 ଦିନ କାମ ବନ୍ଦ କରିପାରିବେ। ପ୍ରତିବର୍ଷ 125 ଦିନର ମଜୁରୀ ଗ୍ୟାରେଣ୍ଟି ଅକ୍ଷୁଣ୍ଣ ରହିଛି। ଦେଖନ୍ତୁ ବନ୍ଧୁ, ଆମେ ଯଦି ହିସାବ କରିବା ବର୍ଷକୁ 365 ଦିନ, ତା ମଧ୍ୟରୁ ସରକାର ଆମକୁ ପ୍ରତିବର୍ଷ 125 ଦିନର କାମ ଯୋଗାଇ ଦେବେ, ଯେଉଁଟାକି ଆମେ MGNRGSରେ 100 ଦିନ କାମ ପାଉଥିଲେ, ଏବେ ବର୍ତ୍ତମାନ 365 ଦିନରୁ 125 ଦିନ ଆମେ କାମ ପାଇବା। ଯେତେବେଳେ କୃଷକମାନଙ୍କର ଯେତେବେଳେ କୃଷି କାର୍ଯ୍ୟ ହୁଏ ସେତେବେଳେ 60 ଦିନର କାମ ବନ୍ଦ ରହିବ। କାହିଁକି ନା ଶ୍ରମିକମାନେ ଯେଉଁ କୃଷକମାନଙ୍କର ଯେଉଁ କାର୍ଯ୍ୟ କରାଯିବ ସେଥିପାଇଁ ଶ୍ରମିକମାନଙ୍କର ଆବଶ୍ୟକତା ରହିଛି, କୃଷି କାର୍ଯ୍ୟରେ ଶ୍ରମିକମାନଙ୍କର ଆବଶ୍ୟକତା ରହିଛି। ସେତେବେଳେ କୃଷକମାନେ ଯେମିତି ହଇରାଣ ନ ହେବେ ସେମାନଙ୍କର କୃଷି କାର୍ଯ୍ୟ ପାଇଁ ଶ୍ରମିକମାନେ ଙ୍କର ଆବଶ୍ୟକତା ସେମାନଙ୍କର ରହିଛି। ନିଶ୍ଚିତ ଭାବରେ 60 ଦିନ ଯେତେବେଳେ ଆମେ ଧାନ ଅମଳ କରୁଛେ ବା କାଟୁଛେ ସେତେବେଳେ ବିହନ ବୁଣା ସମୟରେ 30 ଦିନ ଧରନ୍ତୁ, ବିହନ କଟା ସମୟରେ 30 ଦିନ ଧରନ୍ତୁ, ତ ମୋଟ ବର୍ଷକୁ 60 ଦିନର କାମ ବନ୍ଦ ରହିବ। କାମ ଯେଉଁ ବନ୍ଦ ରହିବ ଶ୍ରମିକମାନେ ସେହି ସମୟରେ କୃଷକମାନଙ୍କର କାର୍ଯ୍ୟ କରିବେ, ସେଠୁ ମଧ୍ୟ ସେମାନେ ତାଙ୍କର ମଜୁରୀ ଆଣିବେ। ସେଥିପାଇଁ ବନ୍ଦ କରାଯାଇଛି ଯେ ଚାଷ କାମ ଯେଭଳି ଭାବରେ ବାଧାପ୍ରାପ୍ତ ନ ହେବ। ଦେଖନ୍ତୁ ବନ୍ଧୁ, 2047 ସୁଦ୍ଧା ବିକଶିତ ଭାରତ, ଅଧିକ ସୁଯୋଗ, ସଶକ୍ତ ଗ୍ରାମ, ଭବିଷ୍ୟତ ପାଇଁ ପ୍ରସ୍ତୁତ ଏକ ରାଷ୍ଟ୍ର। ଦେଖନ୍ତୁ, ଶ୍ରମିକମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ MGNRGS ଯୋଜନାରେ, ସେହିଭଳି ଭାବରେ ବିକଶିତ ଭାରତ ରାମଜୀ ଯୋଜନାରେ ମଧ୍ୟ କାର୍ଯ୍ୟ କରିବେ। 100 ଦିନ କାମ କରୁଥିଲେ, 125 ଦିନ ବର୍ତ୍ତମାନ କାମ କରିବେ। ତା ସହିତ କାମ ଯଦି ସେମାନଙ୍କୁ ନ ମିଳୁଛି ସେଥିପାଇଁ ବେରୋଜଗାରୀ ଭତ୍ତା ମିଳିବ। କାମର ମଜୁରୀ
ଯଦି 15 ଦିନ ମଧ୍ୟରେ ଟଙ୍କା ନ ଆସୁଛି ତାହେଲେ ସେଥିପାଇଁ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ମିଳିବ। ଏବଂ ଆଉ ମଧ୍ୟ ଶ୍ରମିକମାନଙ୍କୁ ଯେଉଁ ଧୋକାଧଡ଼ି ହେଉଥିଲା ସେଥିପାଇଁ ଫେସ୍ ଅଥେଣ୍ଟିକେସନ୍, AI ଟୁଲ୍ସ, ଅନ୍ୟାନ୍ୟ ଫିଚର୍ସ ସବୁ ରାମଜିରେ ଲାଗୁ ହେବ, ଯେଉଁଟାକି ପ୍ରକୃତ ଶ୍ରମିକ ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରନ୍ତି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେମାନେ ଠିକ୍ ସମୟରେ ସେମାନଙ୍କର ମଜୁରୀ ପାଇବେ। ଯଦି ମଜୁରୀ ନ ପାଉଛନ୍ତି କ୍ଷତିପୂରଣ, କାମ ଯଦି ନ ମିଳୁଛି ସେଥିପାଇଁ ବେରୋଜଗାରୀ ଭତ୍ତା। ତ ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ଆୱାରନେସ୍ ହେବେ, ଏହି ଯୋଜନା ବିଷୟରେ ଜାଣିବେ। ଏହି ଫଟୋଟି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ, ଆପଣମାନେ ପଢ଼ିପାରିବେ, ଅନ୍ୟମାନଙ୍କୁ ସେୟାର କରିପାରିବେ ଏବଂ ଏହି ଯୋଜନା ବିଷୟରେ ଜଣାଇ ପାରିବେ। ଧନ୍ୟବାଦ। ଥ୍ୟାଙ୍କ ଫର୍ ୱାଚିଂ।